ରତ୍ନଭଣ୍ଡାର ଉପରୁ ହଟିବ ରହସ୍ୟ। ଆଜି ଦ୍ୱିତୀୟ ଥର ପାଇଁ ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 9:51ରୁ 12:15 ମଧ୍ୟରେ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ। ସକାଳ 8:00ରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା। 40 ବର୍ଷ ପରେ ପ୍ରଥମ ଥର ଗତ ରବିବାର ତାଲା ଭାଙ୍ଗି ଖୋଲାଯାଇଥିଲା ମହାପ୍ରଭୁଙ୍କ ଭଣ୍ଡାର। ସରି ଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ରଥରେ ଶ୍ରୀଜୀଉଙ୍କ ଅଧରପଣା ନୀତି, ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଶାନ୍ତ କରିବାକୁ ଦିଆଯିବ ପଣା। ଆଉ ଗୋଟିଏ ଦିନ ପରେ ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଅରିନ୍ଦମ ଡାକୁଆଙ୍କୁ ନିଯୁକ୍ତି। ଅନୁପମ ଶାହ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ। କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି ଅରିନ୍ଦମ ଡାକୁଆ। ସେପଟେ ଏବେ ଜଗତସିଂହପୁର ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି ଅନୁପମ ଶାହ। ମହାରାଷ୍ଟ୍ର ସରକାରଙ୍କ ବଡ଼ ଘୋଷଣା, ଦ୍ୱାଦଶ ପାସ୍ କରିଥିଲେ ମାସକୁ ମିଳିବ 6000 ଟଙ୍କା। ଡିପ୍ଲୋମାଧାରୀଙ୍କୁ ମିଳିବ ମାସିକ 8000 ଟଙ୍କା। ମଧ୍ୟପ୍ରଦେଶର ଲାଡ୍ଲି ବେହେନା ପରେ ସିନ୍ଦେ ସରକାରଙ୍କ ଲାଡ୍ଲା ଭାଇ ଯୋଜନା। ବରଗଡ଼ ଜିଲ୍ଲାରେ ବଢ଼ୁଛି ବାଲି ମାଫିଆଙ୍କ ଉତ୍ପାତ। ପୂର୍ବ ସରକାରର ମାଫିଆ ପ୍ରୀତିର ସାଂଘାତିକ ପରିଣାମ। ବେଧଡ଼କ ଉଠାଇଛନ୍ତି ବାଲି ପ୍ରଶାସନ ନିରବ ଦ୍ରଷ୍ଟା। ଅଫିସରଙ୍କ ଅଭିଯୋଗ, ପୋଲିସକୁ ହାତରେ ରଖିଛନ୍ତି ମାଫିଆ। ରାଜସ୍ୱ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଓଡ଼ିଶା ହେବ ବାଲି ମାଫିଆ ମୁକ୍ତ। ଜମ୍ମୁ କାଶ୍ମୀରର ଡୋଡା ଏନକାଉଣ୍ଟର କ୍ୟାପ୍ଟେନ୍ ବ୍ରିଜେଶ ଥାପ୍ପାଙ୍କ ସହ ଶହୀଦ ହୋଇଛନ୍ତି 4 ଜଣ ଯବାନ। ଦିନକ ତଳେ ନିଜ ଘର ସହ କଥା ହୋଇଥିଲେ ବ୍ରିଜେଶ। ମା କହିଛନ୍ତି ପୁଅ ଜୁଲାଇରେ ଆସିବାକୁ କହିଥିଲା, କିନ୍ତୁ ନିଜ ମାଙ୍କୁ ଦେଇଥିବା କଥାଠାରୁ ଅଧିକ ପୁଅ ଭାରତ ମା ସହ କରିଥିବା ପ୍ରତିଜ୍ଞାକୁ ଦେଲା ପ୍ରାଥମିକତା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।